नमस्कार अर्गस अपडेट को स्वागत करुछि मु निवेदिता बुलेटिन आरंभ करबा देखनेबा कोन रहछि वर्तमान रो हेडलाइंस। उत्कल दिवस रे राज्यवासी को धर्मेंद्र प्रधान को संबोधन अपार संभावना थिबा ओडिसा को पूर्णी शक्तिशाली करबा को संकल्प। हुगुली नदी पठार ओडियांक प्रश्न रो रखिले उत्तर। महापुरुष को बलिदान को मन पकाइले। कटक रे लोकार्पित होला गांधीजी को ब्रोन प्रतिमूर्ति। राज्यवासी को उद्देश्य रे समर्पित कले मुख्यमंत्री। सेपटे कैंटोनमेंट रोड स्थित उत्कलमणि गोपबंधु दास का प्रतिमूर्ति उद्घाटन। आज 85वां उत्कल दिवस। प्रति ओडियांक पई गर्वर दिन। ट्वीट जोगे ओडिशावासी को राष्ट्रपति प्रधानमंत्री और शाह को शुभेच्छा। मुख्यमंत्री धर्मेन्द्र प्रधान भी जनइले शुभकामना। रजनीकांत को मिलिबो दादा साहेब फाल्के सम्मान। सूचना देले केंद्रीय मंत्री प्रकाश जावडेकर। फिल्म क्षेत्र में 5 दशंधि अवदान को मन पकाई मिला सम्मान। देश में रेकर्ड कला कोरोना संक्रमण। गत 24 घंटा 72,182 आक्रांत चिन्हट। प्राण हर 458। महाराष्ट्र में 39,000 संक्रमित। आज 45 वर्ष अधिक वयस्क टीका। गादी बिग फाइट बेंगल द्वितीय पर्याय मतदान। 30 आसन भोट ग्रहण। नंदीग्राम उपरे सारा देशर नजर। सेबड़े आसाम भी देउछि भोट। पूरी मौसी मां मंदिर चोरी। ताला भांगी हुंडी टंका। मां को गहना लुट अभियोग। कुंभारपड़ा पुलिस छानबीन। एवं बलांगीर खोर्धा 57 नंबर एनएचए नवनिर्मित टोलगेट को विरोध। विभिन्न संगठन पक्ष धरना। रास्ता अवरोध। घटनास्थल में उत्तेजना। वैंसा परीक्षा आज कार्यक्रम होबार टोलगेट। आज उत्कल दिवस। प्रति ओडियांक पाई गर्व एवं गौरवर दिनटे। आज उत्कल दिवस। प्रति ओडियांक पाई गर्वर दिनटे। अनेक संग्राम परे 1936 मसीहा एप्रिल 1 रे गठन होइतला स्वतंत्र ओडिशा प्रदेश। तेबे उत्कल दिवस रे राज्यवासी को धर्मेन्द्र प्रधान संबोधन जनाइछंती। कोलकाता हुगुली रु ओडियांक प्रश्नर उत्तर रखिछंती केन्द्रमंत्री। अनेक देशर संस्कृति और सभ्यतार उत्कलर छाप देखा मिले जहाँ दर्शाऊ ओडिशार प्राचीन इतिहास केते समृद्ध थिला। भिन्न भिन्न समय ओडिया जाति केबे भी काहा अगरे मुंड नुआई नथिला। सेपटे समुद्र जंगल खणी सह अनेक संभावना राज्य हेउछि ओडिशा। ओडिशा प्रति प्रकृति मातार अधिक आशीर्वाद रही जहाँ आधार करी ओडिया जाति को पुणी समृद्ध करने को संकल्प नेबाक धर्मेन्द्र प्रधान। श्रीमंदिर विकास पाई बैंक रे भी समर्पण निधि पाई स्वतंत्र व्यवस्था ले सूचना देछंती केन्द्रमंत्री। सेपरी फेसबुक रे ओडियांक प्रश्नर उत्तर रे केन्द्रापड़ा खूब शीघ्र स्टील प्लांट आरंभ होबा कथा कहिछंती धर्मेन्द्र प्रधान। टेक्नोलोजी को उपयोग करके आज मत सौभाग्य मिलला। विशेष करके आम कलिकतार रोकवा ओडिया भाई भौनी मानकर अनुरोध क्रमे आम आज गोटे पवित्र काम ये पूरा करलु। हुगली नदी कूल गंगा नदी कूल ऐतिहासिक कलिकता सहर रे ओडिया भाई भौनी माने एकाठी आज आम उत्कल दिवस पालन करलु। आमपाई एक सौभाग्यर दिन। आज ओडिशा को 86वां जन्मदिन आम समस्ते पालन करुछन्ते ओडिया लोक माने। आज अवसर में मु महाप्रभु सामने कामना करुच्ची आम राज्य को आम राज्यर अधिवासी मानक आहुरी सद्बुद्धि दियंतु। आहुरी परिश्रम करिवार क्षमता दियंतु। आहुरी आशीर्वाद करंतु। आम समस्ते निज निजर व्यक्तिगत जीवन सह सामाजिक जीवन में अधिक सफल हो। जो सफलता आम को विश्व मानवता उत्तर आनीदब। ओडिया लोक मैंने अतीतर एक प्रकार काम करके आ एकविंश शताब्दी भी से भाया संकल्पना आम समस्त नवा आम को प्रकार आशीर्वाद करूँ महाप्रभु सामने कामना। उत्कल दिवस उपलक्षे राज्य में लोकार्पण हो गांधीजी सर्वबृहत ब्रोंज प्रतिमूर्ति। महात्मा गांधी कटक गस्त समय काठचोड़ी नदी पठारे बैठकर प्रतिच्छवि को ब्रोंज प्रतिमूर्ति स्थापित कर प्रतिमूर्ति को आज राज्यवासी उद्देश्य से उद्घाटन करिसेंती मुख्यमंत्री नवीन पटनायक। यासह कैंटोनमेंट रोड स्थित उत्कलमणि गोपबंधु दास प्रतिमूर्ति को उद्घाटन कर 1921 मसीहा मार्च 23 कटक काठचोड़ी नदी पठारे आयोजन होता
ସଭାରେ ଯୋଗ ଦେଇଥିଲେ ଗାନ୍ଧିଜୀ। ସେହି ସମୟର ଏକ ଦୃଶ୍ୟପଟକୁ ନେଇ ତିଆରି ହୋଇଥିବା ଏହି ବିରାଟ ପ୍ରତିମୂର୍ତ୍ତି ନିଶ୍ଚିତ ରୂପେ କଟକକୁ ଆସୁଥିବା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବ। ବେଲଭ୍ୟୁଠାରେ ନିର୍ମିତ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିର ଓସାର ରହିଛି 25 ଫୁଟ ଓ ଉଚ୍ଚତା 12 ଫୁଟ। ଏଇଟା ହିଁ ଗୋଟେ ପୀଠ ହଉ, ଏଇଟା ହିଁ କେନ୍ଦ୍ର ହଉ, ଯେଉଁଠି ମାନବିକତାର ବାର୍ତ୍ତା ସାରା ଭାରତକୁ କାହିଁକି ସାରା ବିଶ୍ୱକୁ ପ୍ରଚାରିତ ଏବଂ ପ୍ରସାରିତ କରୁ। କାରଣ ଆଜି ସବୁଠୁ ଯଦି କେଉଁ ଜିନିଷର ଅଭାବ ଅଛି ତାହା ହେଉଛି ମାନବବାଦ ଓ ମାନବିକତା। ସମସ୍ତେ ଆମେ ଭାଙ୍ଗି ଯାଇଛେ, ଜାତି ଧର୍ମ ବର୍ଣ୍ଣ ଏବଂ ବିଭିନ୍ନ ଗୋଷ୍ଠୀରେ ଆମେ ବିଭାଜିତ ହେଇଛେ। ସେଇ ବିଭାଜିତ ମଣିଷଙ୍କୁ ଗୋଟିଏ ମଣିଷପଣିଆର ଭାବ ଦେଇ ତାଙ୍କୁ ଯଦି ଏକତ୍ରିତ କରାଯାଏ ସେ କେବଳ ଗୋପବନ୍ଧୁଙ୍କ ଦର୍ଶନ ଦ୍ୱାରା ହିଁ ସମ୍ଭବ। ଏବଂ ସେଇଥିପାଇଁ ଏହାର ନାମିତ କରାଯାଇଛି ଷ୍ଟାଚ୍ୟୁ ଅଫ୍ ହ୍ୟୁମାନିଟି ବା ମାନବିକତାର ପ୍ରତିମୂର୍ତ୍ତି। ଏବଂ ଆମେ ଆଶା କରୁଛୁ ଯେ ଆଜି ଉଦ୍ଘାଟିତ ହେଲା ପରେ ପରବର୍ତ୍ତୀ ସମୟରେ ଯେଉଁ ସମୟରେ ବି ଯେଉଁଠୁ ଓଡ଼ିଆ ମାନେ ଆସିବେ ସେମାନେ ଚେଷ୍ଟା କରିବେ କଟକ ଆସିଲେ ଥରେ ନା ଥରେ ଉତ୍କଳମଣିଙ୍କର ଏହି ଷ୍ଟାଚ୍ୟୁ ଅଫ୍ ହ୍ୟୁମାନିଟିକୁ ଥରେ ଦର୍ଶନ କରିବେ ଏବଂ ତାଙ୍କୁ ନମସ୍କାର। ଆଜି 85ତମ ଉତ୍କଳ ଦିବସ ପ୍ରତିଟି ଓଡ଼ିଆଙ୍କ ପାଇଁ ଗର୍ବର ଦିନଟିଏ। ଅନେକ ସଂଗ୍ରାମ ପରେ 1936 ଏପ୍ରିଲ 1ରେ ଗଠନ ହୋଇଥିଲା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ। ଆଜିର ଦିନରେ ଉତ୍କଳ ପରାଧୀନତାର ଶୃଙ୍ଖଳରୁ ମୁକ୍ତ ହୋଇଥିଲା, ଦେଶରେ ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବେ ମିଳିଥିଲା ସ୍ୱୀକୃତି। ଆଧୁନିକ ଭାରତରେ ଓଡ଼ିଆଙ୍କୁ ସ୍ୱତନ୍ତ୍ର ପରିଚୟ ନଥିଲା, ଖଣ୍ଡବିଖଣ୍ଡିତ ହୋଇ ଭାଷାଭାଷୀ ଅଞ୍ଚଳ ଭାବେ ରହିଥିଲା ଓଡ଼ିଶା। ତେଣୁ ଏପ୍ରିଲ 1 ତାରିଖଟି ଆମ ପାଇଁ ହେଉଛି ପରିଚୟର ଦିନ। ତେବେ ଦେଶ ସ୍ୱାଧୀନତା ଲାଭର ଗୋଟିଏ ଦଶନ୍ଧି ପୂର୍ବରୁ ଓଡ଼ିଆ ଭାଷାକୁ ନେଇ ଆମର ନୂଆ ପରିଚୟ ତିଆରି ହେଲା। ଓଡ଼ିଶା ଏକ ସ୍ୱତନ୍ତ୍ର ଭାଷାଭିତ୍ତିକ ରାଜ୍ୟ ଭାବେ ଘୋଷିତ ହୋଇଥିଲା। ଓଡ଼ିଶା ମାଟି ମା'କୁ ସ୍ୱତନ୍ତ୍ର ରାଜ୍ୟ ଗଠନ କରିବାରେ ଭୂମିକା ନେଇଥିଲେ 1902 ଗଠନ ହୋଇଥିବା ଉତ୍କଳ ସମ୍ମିଳନୀ। ସେତେବେଳେ ମାତ୍ର 6 ଜିଲ୍ଲା କଟକ, ବାଲେଶ୍ୱର, ସମ୍ବଲପୁର, କୋରାପୁଟ, ଗଞ୍ଜାମକୁ ନେଇ ଗଠନ ହୋଇଥିଲା ସ୍ୱତନ୍ତ୍ର ଓଡ଼ିଶା ରାଜ୍ୟ। ଉତ୍କଳ ଦିବସ ଉପଲକ୍ଷେ ଟ୍ୱିଟ୍ କରି ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଓଡ଼ିଶାର ନିରନ୍ତର ବିକାଶ ପାଇଁ ଶୁଭକାମନା ଦେଇଛନ୍ତି ରାଷ୍ଟ୍ରପତି। ସେହିପରି ଟ୍ୱିଟ୍ ଯୋଗେ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି, ଓଡ଼ିଶାର ବିଶେଷ ସଂସ୍କୃତିକୁ ମୋର ସମ୍ମାନ, ଦେଶର ପ୍ରଗତି ପାଇଁ ଓଡ଼ିଶାବାସୀଙ୍କ ଅବଦାନ ଅତୁଳନୀୟ। ସେପଟେ ଉତ୍କଳ ଦିବସ ଅବସରରେ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉତ୍କଳ ଦିବସ ଉପଲକ୍ଷେ ଶୁଭକାମନା ଜଣାଇଛନ୍ତି। ପବିତ୍ର ଉତ୍କଳ ଦିବସ ଅବସରରେ ରାଜ୍ୟର ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ଆଜି ପୁଷ୍ପମାଲ୍ୟାର୍ପଣ କରାଯାଇଥିଲା। ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଉତ୍କଳ ବିଶ୍ୱବିଦ୍ୟାଳୟ ଫାଟକ ସମ୍ମୁଖରେ ଥିବା ବ୍ୟାସକବି ଫକୀରମୋହନ ସେନାପତି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରିଥିଲେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। ବିଜେପି ଯୁବମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟ ଉପସ୍ଥିତ ରହି ଉତ୍କଳର ବରପୁତ୍ରଙ୍କର ସ୍ମୃତିଚାରଣ କରିଥିଲେ। ଉତ୍କଳ ଦିବସ ଉପଲକ୍ଷେ ଭାରତୀୟ ଜନତା ପାର୍ଟିର ୟୁଥ୍ ୱିଙ୍ଗ ଯୁବମୋର୍ଚ୍ଚା ତରଫରୁ ଆଜି ଉତ୍କଳ ପ୍ରଦେଶ ଗଠନରେ ଯେଉଁ ମହାମନିଷୀମାନଙ୍କର ଯୋଗଦାନ ଥିଲା ତାଙ୍କୁ ହିଁ ସ୍ମରଣ କରିବା ପାଇଁ ଇଏ କାର୍ଯ୍ୟକ୍ରମ କରାଯାଉଛି। ବିଶେଷ କରି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଭାଷାଭିତ୍ତିକ ପ୍ରଦେଶ ଗଠନ କରିବା ପାଇଁ ଇଏ ଭାରତବର୍ଷର ପ୍ରଥମ ରାଜ୍ୟ, ଯେଉଁଥିପାଇଁ ମଧୁବାବୁ, ଗୋପବନ୍ଧୁ ଦାସ ଏବଂ ଭାଷା ସାହିତ୍ୟର ଭାଷାକୁ ରକ୍ଷା କରିବା ପାଇଁ, ଭାଷାକୁ ଲୋକଲୋଚନକୁ ଆଣି ରାଷ୍ଟ୍ର କରିବା ପାଇଁ ସେ ଫକୀରମୋହନ କି ଗଙ୍ଗାଧର ସେମାନଙ୍କୁ ସହାୟତା କରିବା ପାଇଁ ଯେଉଁଭଳି ଭାବରେ ଆଗକୁ ବାହାରି ଆସିଥିଲେ ପାରଳା ମହାରାଜ କୃଷ୍ଣଚନ୍ଦ୍ର ଦେବ, ମୟୂରଭଞ୍ଜର ମହାରାଜ ଶ୍ରୀରାମଚନ୍ଦ୍ର ଦେବ, ତାଙ୍କୁ ଆଜି ମନେ ପକାଇବା, ତାଙ୍କର ତ୍ୟାଗ ତପସ୍ୟା ବଳିଦାନକୁ ମନେ ପକାଇବା ଆଉ ସେଥିରୁ ପ୍ରେରଣା ଗ୍ରହଣ କରିବା ଯେ ଓଡ଼ିଆ ଭାଷାର ସମୃଦ୍ଧି, ଭାଷା ହିଁ ଆମକୁ ସମୃଦ୍ଧିର ଆଗକୁ ନେବ। ଆଜିକାର ଏ ପିଢ଼ି ଯୁବମୋର୍ଚ୍ଚାର ନେତୃବୃନ୍ଦଙ୍କ ସହିତ ମୁଁ ଅଛି ଏବଂ ସେହି
कथा को नहीं ओडिया अस्मिता ओडिया भाषा ओडिया साहित्य ओडिया रा संस्कृति ओडिया रा वीरत्वर गाथा ए सब को मन पकेबार दिन आज कोरोना संपर्कित खबर को देश में रेकर्ड कला कोरोना संक्रमण गत 24 घंटे देश में 72,182 आक्रांत चिन्हट होती देश में मोट आक्रांतों संख्या 12,20,20,669 को वृद्धि पाई महामारी भाइरस 458 जन जीवन नहीं बेले मोट मृत्यु संख्या 1,62,960 को वृद्धि पाई तेज महाराष्ट्र में स्थिति अधिक संगीन रही दिनक राज्य 39,000 संक्रमित चिन्हट होती तेरे बेंगल राजनीति को नहीं केन्द्रमंत्री धर्मेन्द्र प्रधान सहित आम आसोसीएट एडिटर शांतिभूषण मिश्र सीधासलख कथी आस नजर पक पश्चिमबंगे द्वितीय पर्याय निर्वाचन भोट ग्रहण होती आसन पर 171 जन प्रार्थी मैदान को ओल्लैंट कि सारा देशर नजर रही नंदीग्राम उपर जेहेतु बिग फाइट होती नंदीग्राम में ममता बानाजी भर्सेस शुभेन्दु अधिकारी आम सहित अच्छा केन्द्रमंत्री धर्मेन्द्र प्रधान सहित अधिक कथा विशेषकर नंदीग्राम रिजल्ट विकास राजनीति भर्सेस तुष्टिकरण राजनीति कथा प्रथम कहते हैं विकास राजनीति विजय हे एवं भोट परसेंट धीरे धीरे बढ़ुच्च जेहेतु लोकंक जो धमक थिला आगु लोक धमक आगु मानुना जाऊँगी भोट दवापी वर्तमान सुधा केते परसेंटेज भोट है नंदीग्राम आपंकर विजय नहीं कि सुनिश्चित शुभेन्दु अधिकारी देखो एवं एगारटा हम एवं सुधा पखापाखि 30% भोट हो गला ये बढ़िकी 80-85% पर्यंत जीव भोट से आम मूल दिन आकलन थी मुझे जब प्रथम 20-25 दिन पूर्वे नंदीग्राम पहुँची थी मो मन भितर भी अनेक प्रश्न अनेक संभावना अनेक शंका भी थिला मुख्यमंत्री निर्वाचन लड़ुचार कौन हो देखा किंतु आज मु आत्मविश्वास सह कहपाई जाऊँ जो ममता बानर्जी को लगे जीवन रुठ बड़ राजनैतिक भूल सीए नंदीग्राम जो नंदीग्राम तुम मुख्यमंत्री बनईला 2007-08 मु नंदीग्राम को आसी जमी अधिग्रहण आंदोलन बेले जो जमी अधिग्रहण आंदोलन राज्यर मुख्यमंत्री पर्यंत पहुँचेला दुई दुई थर मुख्यमंत्री हेले से नंदीग्राम सांगे सीए धोखा करकी कारण लोक प्रतारणा कर तुष्टिकरण राजनीति कर कारण दुर्नीति पर लोक मैंने संश्लिष्ट होता कारण दल लोक मैंने सिंडिकेट राज चल कारण एक्सट्रसन कर कारण लोक भोट्रे हरइबे बड़ पराजय ममता जी हम नंदीग्राम गोटे कथा हूँ मुक्त अबाध निरपेक्ष भोट हवा जहाँ फास्ट फेज में होता कि नंदीग्राम गत काली जा जगह जो ममता बानाजी रोते से मात्र 100 फुट दूर जो पर मन में भय था यहीं जेहतु पंचायत निर्वाचन से पर पूरा पर दे पार नए भोट आपर भावुंत नंदीग्राम मुक्त अबाध निरपेक्ष भोट हो पार गत काली आप कंप्लेन कर सन्देह अच्छी फेरीघाट बाटे जो मैंने अणभोटर से पशि आस आज भी सका मो पा जो खबर अच्छी आम से प्रशासन को स्थानीय प्रशासन को सका भी अवगत कर फेरीघाट बाटे से बाहरिया लोक मान रोहिंग्या पर्यटन लोक मैंने आसवर षड्यंत्र नौकर लोक सियाड़े जाऊँ आरंभ कर प्रशासन अटके बाकी रहा मुझे देखने शांति बाबू जे जड़े मुख्यमंत्री भाषा ए प्रकार हुए मुखने भी मुझे जाणी कौ मैंने मो विरुद्ध अच्छा अरे प्रजातंत्र लोक मैंने आपण को कौन सी बाध्यबाधकता ना एक छत्रवाद शासन चली नहीं कि इंग्रेज या मोगल मानक शासन चली नहीं आपण फरमान समस्ते आप जय जयकार करेंगे मुख्यमंत्री विगत 4-5 दिन है नंदीग्राम गत काली हुगली जिले में भी भाषण देला बेले कहिछन्ते मुझे जाणी फोटो रखी कौ मैंने मत विरोध निर्वाचन परे मु समस्त को देखने यहाँ कौन जाने मुख्यमंत्री भाषा हवा उचित यहाँ केत भाषा कह जाए जो पराजय सामना रे बड़ भयंकर रूपे देखा जाए से विचलित व्यतिव्यस्त होषा को कह जाए ए प्रकार अपशब्द को अगणतांत्रिक मंतव्य रखा जाए आज ममता बानर्जी से प्रकार एक मानसिकतार शिकार होती
ଆଉ ଗୋଟେ କଥା ହେଉଛି ଯେଉଁ ମା ମାଟି ମାନୁଷର ନାରା ଦେଇକି ସେ କ୍ଷମତାକୁ ଆସିଥିଲେ, ଏବଂ ଏଭଳି ଅଭିଯୋଗ ହେଉଛି ଯେ ମମତା ବାନାର୍ଜୀ ଯେଉଁଠୁ ରହୁଥିଲେ ସେଠୁ ମାତ୍ର 5 କିଲୋମିଟର ଦୂର ବୟଲ ଟୁ ଗାଁ, ସେଠି ମଧ୍ୟ ବଳାତ୍କାର ଶିକାର ଜଣେ ମହିଳା ହେଲେ, ଯିଏ ବିଜେପିର ସପୋର୍ଟର ବୋଲି କୁହାଯାଉଛି। ଶୋଭା ମଜୁମଦାରଙ୍କ ଉପରେ ଆକ୍ରମଣ ହେଲା, ତାଙ୍କର ଦେହାନ୍ତ ହେଲା। ବିଭିନ୍ନ ସ୍ଥାନରେ ଜଲପାଇଗୁଡ଼ିଠୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ମଧ୍ୟ ରେପ୍ ବଢ଼ୁଛି, ଇଏ ସବୁ ଗୋଟେ ଫ୍ୟାକ୍ଟର ହେବ କି ମମତା ଦିଦିଙ୍କୁ ଗାଦିଚ୍ୟୁତ କରିବା ପାଇଁ ବିଜେପି ପାଇଁ? ନିଶ୍ଚିତ ରୂପେ ମୁଁ କହିଲି ନା, ଆମେ ତ ତାକୁ ପରଦାଫାସ କରିଥିଲୁ। 30 ତାରିଖ ଦିନ 29 ତାରିଖ ରାତିରେ 28 ରାତିରେ ମମତା ବାନାର୍ଜୀ ମହାଶୟା ପହଞ୍ଚିଲେ ନନ୍ଦୀଗ୍ରାମରେ ତାଙ୍କର ଶେଷ ନିର୍ବାଚନ ପ୍ରଚାର କରିବା ପାଇଁ। 28 ରାତିରେ ରହିଲେ, 29 ରାତିରେ ରହିଲେ, ସେ ରହିଥିବା ଘରୁ 5 କିଲୋମିଟର ଦୂରରେ ଗୋଟିଏ ପରିବାରରେ ଭାରତୀୟ ଜନତା ପାର୍ଟିର ସମର୍ଥକ ପରିବାର ଜଣେ ମହିଳାଙ୍କୁ 4 ଜଣ ଗୁଣ୍ଡା ରେପ୍ କଲେ। ଥାନାରେ FIR ଗ୍ରହଣ କରାଗଲା ନାହିଁ। ବହୁତ ଧମକ ଚମକ ଆନ୍ଦୋଳନ କଲା ପରେ, ଧାରଣାରେ ବସିଲା ପରେ FIR ଗ୍ରହଣ କରାଗଲା। ହସ୍ପିଟାଲରେ ତାଙ୍କର ଡାକ୍ତରୀ ପରୀକ୍ଷାରେ ପ୍ରମାଣିତ ହେଲା। ଏଗୁଡ଼ିକ କ'ଣ ପ୍ରମାଣିତ କରୁଛି? ଏଇଟା ମାଆକୁ ସମ୍ମାନ, ଏଇଟା ମାଟିକୁ ସମ୍ମାନ, ଏଇଟା ମଣିଷକୁ ସମ୍ମାନ? ଏ ତ ମାନେ ଢୋଙ୍ଗୀ, ଏ ତ ନାଟକବାଜିର ଚରମ ସୀମା ହେଲା। ଆଜି ବି କିଛି ହତ୍ୟାକାଣ୍ଡର ଖବର ଆସୁଛି, ସେ କ'ଣ? ଗତକାଲି ରାତିରେ ବି ଭାରତୀୟ ଜନତା ପାର୍ଟିର ଜଣେ ସମର୍ଥକଙ୍କୁ ହତ୍ୟା କରିକି ଗଛରେ ଲଟକେଇ ଦିଆଯାଇଛି। ଏଗୁଡ଼ିକ କ'ଣ? ଏଗୁଡ଼ିକ ତ ଅଗଣତାନ୍ତ୍ରିକ ମନୋବୃତ୍ତି ନା, ୟାକୁ ହିଁ ଲୋକ ଏଠି ବିରୋଧ କରୁଛନ୍ତି। ତୃତୀୟ କଥା ହେଉଛି, ଯେଉଁ ପ୍ରଥମ ଫେଜ୍ ଇଲେକ୍ସନ୍ ସରିଥିଲା, ତାପରେ କେନ୍ଦ୍ର ଗୃହମନ୍ତ୍ରୀ କହିଥିଲେ ଯେ 30ରୁ 26 ଆସନ ବିଜେପି ଖାତାକୁ ଯିବ। ଏବେ ତ ଭୋଟ୍ ପ୍ରକ୍ରିୟା ଚାଲିଛି, ଏବେ ଆପଣ ଆକଳନ କରୁଥିବେ, ସମୀକରଣ କରୁଥିବେ ଭୋଟ୍ ପରସେଣ୍ଟେଜ୍କୁ ଦେଖିକି, ପ୍ରକୃତରେ ଯେହେତୁ ଅଧିକରୁ ଅଧିକ ମତଦାତା ସେମାନଙ୍କର ମତ ଅଧିକାର ସାବ୍ୟସ୍ତ କରୁଛନ୍ତି, ତାହା ବିଜେପି ଖାତାକୁ ଯାଇପାରେ, ଏମିତି ଆକଳନ ବିଜେପି କରୁଛି। କିନ୍ତୁ ଏଥର ସେକେଣ୍ଡ ଫେଜ୍ କଥା ଯଦି ଆପଣ ଦେଖିବେ, 2016 ଯେଉଁ ନିର୍ବାଚନ ହୋଇଥିଲା, ଏଥିରୁ 30ରୁ 23 ଆସନ TMC ନେଇଥିଲା, ବିଜେପି ମାତ୍ର ଗୋଟିଏ ଆସନ ନେଇଥିଲା। କିନ୍ତୁ 19 ବେଳକୁ ପଟ ପରିବର୍ତ୍ତନ ହେଲା, ଭୋଟ୍ ପରସେଣ୍ଟେଜ୍ ବଢ଼ିଲା, ବିଶେଷ କରି ନନ୍ଦୀଗ୍ରାମ କଥା ମୁଁ କହୁଛି। ପୁରା ଏଇ ସେକେଣ୍ଡ ଫେଜ୍ର କାଲକୁଲେସନ୍ ଆପଣଙ୍କର କ'ଣ ରହିଛି? ଦେଖନ୍ତୁ, ମୁଁ ସେକେଣ୍ଡ ଫେଜ୍ ଟୁ ଆଉ 8 ଷ୍ଟେଟମେଣ୍ଟ ମୁଁ ଗଣିବା ପାଇଁ ଚାହୁଁନି। ମୁଁ ଆପଣଙ୍କୁ ଗୋଟିଏ ଗଣମାଧ୍ୟମର ଗୋଟିଏ ରିପୋର୍ଟ ଏବେ ଦେଖାଉଛି, ABP ନ୍ୟୁଜ୍ ତରଫରୁ। ABPକୁ ଏଠି ଆକଳନ କରାଯାଏ, ଇଏ ମୋଟାମୋଟି ଏଠିକାର ଶାସକ ଦଳର ସମର୍ଥନ କରୁଥିବା ଆନନ୍ଦ ବଜାର ପତ୍ରିକା ସମୂହଟି ତାଙ୍କ ସାଙ୍ଗରେ, ମମତାଜୀଙ୍କ ସାଙ୍ଗରେ ଟିକେ ତାଙ୍କ ମତ ତାଙ୍କ ପକ୍ଷରେ ଯାଏ। ଏଇଟା ଆମମାନଙ୍କର, ଆମ ଦଳୀୟ ଲୋକମାନଙ୍କର ମତ, ମୁଁ ସେମିତି ଭାବେନି, କିନ୍ତୁ ଆମ ଦଳୀୟ ଲୋକଙ୍କର ମତ ଯେ ଆନନ୍ଦ ବଜାର ପତ୍ରିକା କୁଆଡ଼େ TMCର ସମର୍ଥକ। ଆଉ ବିଶେଷ କରି ମୁଁ ଜଣେ ସାମ୍ବାଦିକ ବନ୍ଧୁଙ୍କୁ ଜାଣେ, ପଙ୍କଜ ଝା, ଯିଏ ଓଡ଼ିଶାରେ ବି କେବେ କାମ କରୁଥିଲେ, ଷ୍ଟାର ନ୍ୟୁଜ୍ରେ ଥିଲାବେଳେ, ପଙ୍କଜ ଝା ମହାଶୟ ମୋର ବନ୍ଧୁ, ସିଏ ଦିଲ୍ଲୀରୁ ଆସିଛନ୍ତି ରିପୋର୍ଟ କରିବା ପାଇଁ। ତାଙ୍କ ଛବି ବହୁତ ନିରପେକ୍ଷ ଛବି, ଜଣେ ସଚ୍ଚୋଟ, ଜଣେ କର୍ମଠ, ଆଉ ଜଣେ ଆମକୁ ଦରକାର ପଡ଼ିଲେ, ମୋର ବ୍ୟକ୍ତିଗତ ବନ୍ଧୁ, କିନ୍ତୁ ଯେତେବେଳେ କୌଣସି କଥାକୁ ସମାଲୋଚନା କରିବା ପାଇଁ ପଡ଼େ କିମ୍ବା ତାଙ୍କ ମତ ଦେବା ପାଇଁ ପଡ଼େ, ସିଏ ତାକୁ ବ୍ୟକ୍ତିଗତ ସମ୍ପର୍କକୁ ଧ୍ୟାନ ଦିଅନ୍ତିନି। ଠିକ୍ କଥା ସେଇଟା ବି ତାଙ୍କର, ସିଏ ଗୋଟିଏ ମନ୍ତବ୍ୟ ଦେଇଛନ୍ତି। ABP ନ୍ୟୁଜ୍ର 3 ଜଣ ରିପୋର୍ଟରଙ୍କର ଗୋଟିଏ ରିପୋର୍ଟର ସର୍ଭେ ବାହାରିଛି ସମଗ୍ର ବଙ୍ଗାଲ ପାଇଁ। ପଙ୍କଜ ଝାଙ୍କ ରିପୋର୍ଟଟା ସବୁଠୁ ମହତ୍ତ୍ୱପୂର୍ଣ୍ଣ। ପଙ୍କଜ ଝା କହିଛନ୍ତି ଯେ BJPକୁ 145 ସିଟ୍ ମିଳିବ, TMCକୁ ମିଳିବ 130 ସିଟ୍, ବାମପନ୍ଥୀମାନଙ୍କୁ ମିଳିବ 19 ସିଟ୍। ଆଉ ଜଣେ ରିପୋର୍ଟର ଏଇଟି ମନଜ୍ଞା ଲୋୟୱାଲ ମନଜ୍ଞା କହିଲେ ଯେ BJPକୁ ମିଳିବ 175, TMCକୁ ମିଳିବ 95 ତଳେ, କମ୍ୟୁନିଷ୍ଟମାନଙ୍କୁ ମିଳିବ 25। ଆଉ ଜଣେ କୁନ୍ତଲ ଚକ୍ରବର୍ତ୍ତୀ, ସିଏ କହିଲେ BJPକୁ ମିଳିବ 140ରୁ 150, TMCକୁ ମିଳିବ 100ରୁ 110, ବାମବାଦୀମାନଙ୍କୁ ମିଳିବ 40ରୁ 50। ଇଏ ପାଖାପାଖି ସିଆଡ଼ୁ ଗଲାଣି, ଆମର ଆକଳନ 200 ଉପରକୁ ଯିବ, ଗୃହମନ୍ତ୍ରୀଙ୍କ ନୁହେଁ, ଏଇଟା ଆମମାନଙ୍କର ସମସ୍ତଙ୍କର ସାମୂହିକ ଆକଳନ 200 ଉପରକୁ ଯିବ। ଯେଉଁମାନେ ନିରପେକ୍ଷ ସାମ୍ବାଦିକ ସମସ୍ତେ ଭାରତୀୟ ଜନତା ପାର୍ଟି ସରକାର ବନେଇ ସାରିଲେଣି, ତେଣୁ ଏଥିରେ କୌଣସି ସନ୍ଦେହ ଆଜି ଦିନ ନାହିଁ, ବଙ୍ଗାଲ ଗୋଟେ ବଡ଼ ପରିବର୍ତ୍ତନ ମୁହାଁ ହେଲାଣି। ଆଚ୍ଛା, ଆଉ ଗୋଟେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଗତକାଲି ଚିଠି ଯେଉଁ ଲେଖିଛନ୍ତି, ସେଥିରେ ନବୀନ ପଟ୍ଟନାୟକ ମଧ୍ୟ ସେ ଚିଠିରେ ଲେଖିଛନ୍ତି ଯେ BJP ଶାସନରେ ଗଣତାନ୍ତ୍ରିକ ଅନୁଷ୍ଠାନଗୁଡ଼ିକ ବିପଦରେ, ଆକୁ ଆପଣ କେମିତି ଦେଖୁଛନ୍ତି? କାରଣ ସିଏ ଯେଉଁ ଘରେ ରହିଥିଲେ 29 ତାରିଖ ରାତିରେ 5 କିଲୋମିଟର ଦୂରରେ, ତାଙ୍କ ରାଜ୍ୟରେ ମହିଳାଙ୍କୁ ରେପ୍ କରାଗଲା, ଏଇଟା ଗଣତନ୍ତ୍ର ସପକ୍ଷବାଦୀ କଥା। ଗତକାଲି ଇଲେକ୍ସନ୍ ହେବ, ସେ ଯେଉଁଠି ନିର୍ବାଚନ ଲଢ଼ୁଛନ୍ତି ତାଙ୍କୁ ଭୋଟ୍ ଦେବେନି ବୋଲି କହିଲାକୁ ଜଣେ ଲୋକଙ୍କୁ ମାରିକି ଟଙ୍ଗେଇ ଦେଲେ, ଏଇଟା ଗଣତାନ୍ତ୍ରିକ କଥା? ୟାକୁ କ'ଣ ଏଇ ଯେଉଁ ନବୀନ ବାବୁଙ୍କ ଭଳିଆ ଲୋକମାନେ ସମର୍ଥନ କରିବେ? ଏଇଟା ଆପଣଙ୍କର ଅନୁମାନ, ମୋତେ ଲାଗୁନି ଏ ପ୍ରକାର ହେବ। ଶେଷରେ ଖାଲି ଏତିକି ଜାଣିବା ପାଇଁ ଚାହୁଁଛି ଯେ ପଶ୍ଚିମବଙ୍ଗରେ ଯେଉଁମାନେ ଓଡ଼ିଆ ଅଛନ୍ତି, ଆମେ ଯେଉଁମାନଙ୍କ ସହିତ କଥା ହେଇଥିଲୁ, ବିଶେଷ କରି ପୂର୍ବରୁ ମଧ୍ୟ ମୁଁ ଯାଇଥିଲି ଯେଉଁ ଜାଗା, ଖିଦିରପୁର ହେଉ ଦୁର୍ଗାପୁର ହେଉ, ସେଠି ଓଡ଼ିଆମାନେ ଅଳ୍ପ ସଂଖ୍ୟକ ଥିବା ଯୋଗୁଁ ଅବହେଳିତ ମନେ କରୁଛନ୍ତି। ଏବେ ଭୋଟ୍ ହେଉଛି,
ସେମାନେ ଭୋଟରେ ପାର୍ଟିସିପେଟ୍ କରିବେ, କିନ୍ତୁ ବିଶେଷ କରି ଓଡ଼ିଆଙ୍କ ମୁଡ୍ ଏଠି ଆପଣ କେମିତି ପରଖୁଛନ୍ତି? ଓଡ଼ିଆଙ୍କ ମୁଡ୍ ପୁରା ପରିବର୍ତ୍ତନ ସପକ୍ଷରେ ଅଛି, ଓଡ଼ିଶାରେ ବି ପରିବର୍ତ୍ତନ ହେବ, ଏଇଠି ବି ପରିବର୍ତ୍ତନ ହେବ। ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣିଥିଲେ କେନ୍ଦ୍ରମନ୍ତ୍ରୀ ଯାହା କହୁଥିଲେ ଯେ ପଶ୍ଚିମବଙ୍ଗରେ ପରିବର୍ତ୍ତନର ହାୱା ବହୁଛି, ବିକାଶର ରାଜନୀତିର ଏଠି ବିଜୟ ହେବ, ଯେଉଁ ତୁଷ୍ଟିକରଣ ରାଜନୀତି ଦିଦି କରୁଛନ୍ତି ତାର ପରାଜୟ ହେବ। କ୍ୟାମେରାମ୍ୟାନ୍ ହେମନ୍ତଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଅର୍ଗସ୍ ନ୍ୟୁଜ୍। ତେବେ ଆପଣମାନେ ସଦାସୋକୁ ଶୁଣୁଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିକ୍ରିୟା ଯେ ବେଙ୍ଗଲ ରାଜନୀତିକୁ ନେଇ କିଭଳି ଭାବେ ଆମ ଆସୋସିଏଟ୍ ଏଡିଟର ଶାନ୍ତିଭୂଷଣ ମିଶ୍ର ତାଙ୍କ ସହିତ ଆଲୋଚନା କରୁଥିଲେ ଏବଂ ସେ ପ୍ରତିକ୍ରିୟା ଯାହା ରଖୁଥିଲେ ଯେ ଲୋକେ ଚାହୁଁଛନ୍ତି ପରିବର୍ତ୍ତନ ଏବଂ ଯେଉଁଭଳି ଭାବେ ଆଜି ମମତାଙ୍କ ମଧ୍ୟରେ ଏବଂ ଶୁଭେନ୍ଦୁ ଅଧିକାରୀଙ୍କ ମଧ୍ୟରେ ଗୋଟେ ଲଢ଼େଇ ହେବାକୁ ଯାଉଛୁ, ଏଥିରେ ବିଜେପି ହିଁ ସଫଳ ହେବ ବୋଲି ଯାହା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜ ପ୍ରତିକ୍ରିୟା ରଖୁଥିଲେ। ତେବେ ସମୟ ସରିଛି, ବୁଲେଟିନ୍ କୁ ଏଇଠି ସାରୁଛୁ। ନମସ୍କାର।